ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାଳୟକୁ ବମ୍ରେ ଉଡ଼ାଇ ଦେବାକୁ ଆସିଲା ଧମକ, ଜାଣନ୍ତୁ କେଉଁଠି ଆଉ କେମିତି? ବିହାର ସିଏମ୍ ନୀତିଶ କୁମାରଙ୍କ କାର୍ଯ୍ୟାଳୟକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ପରେ ସୁରକ୍ଷା ଏଜେନ୍ସି ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହି ପ୍ରସଙ୍ଗରେ ଶୁକ୍ରବାର ଥାନାଧିକାରୀ ସଞ୍ଜୀବ କୁମାରଙ୍କ ବିବୃତ୍ତି ସଚିବାଳୟ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ସୂତ୍ର ଅନୁଯାୟୀ ଜୁଲାଇ 16ରେ ସିଏମ୍ଓର ଅଫିସିଆଲ ଇମେଲ ଆଇଡିରେ ଏକ ମେସେଜ ଆସିଥିଲା ଯେ ସିଏମ୍ଙ୍କ ବୋମା ଦ୍ୱାରା ବିସ୍ଫୋରଣ ହେବ। ସୂଚନା ଅନୁଯାୟୀ ଇମେଲଗୁଡ଼ିକ ପଠାଇଥିଲେ। ବର୍ତ୍ତମାନ ସମ୍ପୃକ୍ତ ମେଲ୍ ଆଇଡି ବିଷୟରେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି। ଏହା ପୂର୍ବରୁ ପୋଲିସ ବିଏନ୍ଏସ୍ 2023ର ଧାରା 351 ଏବଂ 66(f)(IT) ଅଧିନିୟମ ଅନୁଯାୟୀ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ସଚିବାଳୟ ପୋଲିସ ଷ୍ଟେସନରେ ଏହି ଘଟଣା ତଦନ୍ତ କରୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବୋମା ଫିଙ୍ଗିଦେବାକୁ ଧମକ ଦେଇଥିଲେ ବିହାର ପୋଲିସ ଏକ ମାମଲା ରୁଜୁ କରିଛନ୍ତି ଏବଂ ଜୁଲାଇ 16ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା ଏହି ଇମେଲ। ସେ କହିଛନ୍ତି ଯେ ଇମେଲ ପଠାଉଥିବା ବ୍ୟକ୍ତି ଅଲ-କାଏଦା ସହ ଜଡ଼ିତ ଥିବା ଦାବି କରିଛନ୍ତି ଏବଂ ପାଟଣା ବରିଷ୍ଠ ପୋଲିସ ଅଧୀକ୍ଷକ ରାଜୀବ ମିଶ୍ର କହିଛନ୍ତି ଯେ ଏହା ଏକ ବିଷୟ ଅନୁସନ୍ଧାନ ପରେ ଆମେ ଅଗଷ୍ଟ 2, 2024ରେ ଏକ ଏଫଆଇଆର ପଞ୍ଜୀକରଣ କରିଛୁ। ବିହାର ପୋଲିସର ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ (SRIB) ୱେବସାଇଟରେ ଉପଲବ୍ଧ ଏଫଆଇଆର ଅନୁଯାୟୀ ଭାରତୀୟ ଜଷ୍ଟିସ କୋଡ୍ ଏବଂ IT ଆକ୍ଟର ସମ୍ପୃକ୍ତ ବିଭାଗ ଅନୁଯାୟୀ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି।